ଘଣ୍ଟେଶ୍ୱରୀ କିଏ? ଘଣ୍ଟ ସହିତ ମାଙ୍କର ସମ୍ପର୍କ କ'ଣ? କେମିତି ଆସିଲେ ମା ଘଣ୍ଟେଶ୍ୱରୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ମା ଘଣ୍ଟେଶ୍ୱରୀଙ୍କ ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ସମ୍ବଲପୁର ଜିଲ୍ଲା ଚିପିଲମାଠାରେ ଅବସ୍ଥିତ ମା ଘଣ୍ଟେଶ୍ୱରୀଙ୍କ ଭବ୍ୟ ମନ୍ଦିର। କିମ୍ବଦନ୍ତୀ କୁହେ, 450 ବର୍ଷ ପୂର୍ବେ ମହାରାଷ୍ଟ୍ରର ରାଜା ସମ୍ବଲପୁରର ରାଜାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ସମ୍ବଲପୁରର ରାଜା ମହାରାଷ୍ଟ୍ର ରାଜାଙ୍କୁ ଜଙ୍ଗଲକୁ ବୁଲାଇ ନେଉଥିଲେ। ବାଟରେ ଯିବା ସମୟରେ ସେମାନେ ଦୁହେଁ ଗୋଟିଏ ଛୋଟ ବାଲକ ଏବଂ ବାଳିକାକୁ ଦେଖିଲେ। ସେହି ଦୁଇ ଛୁଆ ଦୁଇ ରାଜାଙ୍କୁ ଅଟକାଇଥିଲେ ଏବଂ ଜଙ୍ଗଲ ଭିତରକୁ ଯିବା ପାଇଁ ମନା କରି ଏହା କହିଥିଲେ ଯେ ଜଙ୍ଗଲ ଭିତରକୁ ଯାଅ ନାହିଁ, କାରଣ ଜଙ୍ଗଲ ଭିତରେ ବଡ଼ ବିପତ୍ତି ଅଛି। ଠିକ୍ ଏହି ସମୟରେ ସମ୍ବଲପୁରର ରାଜା ଦୁଇ ଛୁଆଙ୍କୁ ପରିଚୟ ପଚାରିଥିଲେ। ଏତିକିରେ ସେ ଦୁଇ ଛୁଆ ଉତ୍ତରରେ କହିଲେ, "କାଲି ସକାଳେ ଆସ, ସବୁ କଥା କହିବି।" ଏତିକି କହି ସେ ଦୁହେଁ ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳାଇ ଗଲେ। ଏହା ସବୁ ଦେଖି ରାଜାମାନେ ଘରକୁ ଫେରି ଆସିଲେ। ଠିକ୍ ସେହି ରାତିର କଥା। ରାତ୍ରି ଭୋଜନ କରି ରାଜା ଶୋଇପଡ଼ିଲେ। ସ୍ୱପ୍ନରେ ଆସି ମା ପାର୍ବତୀ ଏବଂ ଭଗବାନ ଶିବ କହିଲେ, "ଛୋଟ ଛୁଆ ରୂପରେ ଆମେ ଆଜି ଜଙ୍ଗଲରେ ତୋତେ ଦେଖା ଦେଇଥିଲୁ। ସକାଳ ପାଇଲେ ମହାନଦୀ ପାଖରେ ଥିବା ସେହି ସ୍ଥାନକୁ ଯିବା ପାଇଁ ଦୁହେଁ କହିଲେ।" ଏତିକିରେ ସ୍ୱପ୍ନ ଶେଷ ହେଲା। ସକାଳ ହେଲା। ସକାଳ ହେବା ପୂର୍ବରୁ ରାଜା ନିଜ ସୈନ୍ୟକୁ ଧରି ସେହି ସ୍ଥାନରେ ପହଞ୍ଚିଲେ। ସେହି ସ୍ଥାନରେ ରାଜା ମାଙ୍କୁ ଦର୍ଶନ କରିଥିଲେ। ସେହି ଦିନଠୁ ରାଜା ବନବାସ ପଦ୍ଧତିରେ ପୂଜାର୍ଚ୍ଚନା କରିଥିଲେ। ସେହି ଦିନଠୁ ମା ଘଣ୍ଟେଶ୍ୱରୀଙ୍କ ପୂଜା ହେଇ ଆସୁଛି। ଲୋକକଥା ଅନୁସାରେ ଦେବୀ ଘଣ୍ଟ ଘୋଡ଼ାଇ ରଖିଥିବାରୁ ତାଙ୍କ ନାଁ ଘଣ୍ଟେଶ୍ୱରୀ ହୋଇଥିଲା। ଏମିତି ପୁଣି ଅନେକ ଦିନ ଗଲା। ଥରେ ଗୋଟିଏ କେଉଁଟ ମାଛ ଧରିବା ପାଇଁ ମହାନଦୀକୁ ଯାଇଥିଲା। ମାଛ ଧରିବା ସମୟରେ ଜାଲରେ ଏକ ବିରାଟ ଆକାର ପଥର ଲାଗିଥିଲା। ସେ ପଥରଟିକୁ ଉଦ୍ଧାର କରି ପାଣିରେ ଫୋପାଡ଼ି ଦେଇଥିଲା। ପୁଣି ଅନ୍ୟପଟେ ଜାଲକୁ ପକାଇଲା। ଦେଖିଲା, ସେହି ପଥର ପୁଣି ସେହି ଜାଲରେ ଲାଗିଛି। ଏତିକିରେ ସେ ରାଗ ପ୍ରକାଶ କରି ଘରକୁ ଫେରି ଆସିଲା। ତା ଆର ଦିନ ସକାଳୁ ପୁଣି ସେ ମହାନଦୀକୁ ମାଛ ଧରିବା ପାଇଁ ଆସିଲା ଏବଂ ଜାଲ ବିଛେଇଲା। ଯେମିତି ସେ ଜାଲ ବିଛେଇଛି, ଏକ ବଡ଼ ଧରଣର କୌଣସି ଏକ ଜନ୍ତୁ ସେହି ଜାଲରେ ଲାଗିଲା, ଯାହାକି ସେ ଜାଲକୁ ଟାଣିବା ସମୟରେ ଅନୁଭବ କଲା। କିନ୍ତୁ ଶେଷରେ ଦେଖିଲା ବେଳକୁ ପୁଣି ସେହି ପଥର ସେହି ଜାଲରେ ଲାଗିଥିଲା। ରାଗରେ ସେହି ପଥରଟିକୁ ଟିକେ ଜାବୁଡ଼ି ଦେଲା। ଆଶ୍ଚର୍ଯ୍ୟର କଥା, ଯେତେବେଳେ ସେ ପଥରଟିକୁ ଜାବୁଡ଼ି ଦେଲା, ତା ହାତରୁ ରକ୍ତ ଝରିଲା। ଏହା ଦେଖି ସେ ଭୟରେ ଘରକୁ ଦୌଡ଼ି ଦୌଡ଼ି ଫେରି ଆସିଲା। ଠିକ୍ ସେହି ରାତିର କଥା। ମା ସ୍ୱପ୍ନରେ ଆସି କହିଲେ, "ମୋତେ ତୁ କାହିଁକି ସେଠାରେ ଛାଡ଼ିକି ପଳେଇ ଆସିଲୁ? ମୋତେ ତୁ ଆଣିବୁ ଏବଂ ସ୍ଥାପନ ମଧ୍ୟ କରିବୁ। କିନ୍ତୁ ମନେ ରଖ, ମୋତେ ସ୍ଥାପନ କରିସାରିବା ପରେ ସେଠାରୁ ତୁ ଆଉ ରହିବୁ ନାହିଁ, ବହୁତ ଦୂରକୁ ଚାଲିଯିବୁ।" ସ୍ୱପ୍ନ ଶେଷ ହେବା ପରେ କେଉଁଟଟି ମାଙ୍କ ଦେଇଥିବା କଥା ଅକ୍ଷରେ ଅକ୍ଷରେ ପାଳନ କଲା। ମାଙ୍କୁ ସ୍ଥାପନ କରିସାରିବା ପରେ ସେ ବହୁତ ଦୂରକୁ ଚାଲିଗଲା। ସେ ଯାଉ ଯାଉ ପହଞ୍ଚିଗଲା ଛୋଟରାଜପୁରରେ। ସେଠାରେ ସେ ମାଙ୍କୁ କୃପା ଲାଭ କରି ଛୋଟରାଜପୁରର ରାଜା ମଧ୍ୟ ହେଲା। ସତରେ ମା କରୁଣାମୟୀ ଘଣ୍ଟେଶ୍ୱରୀଙ୍କର ମହିମା ଅପାର। ମା ଯାହାଙ୍କୁ ସାହା ହୁଅନ୍ତି, ତାର ଭାଗ୍ୟ ଖୋଲିଯାଏ। ଏ ଥିଲା ମାଙ୍କର ମନ୍ଦିର ସ୍ଥାପନାର ରହସ୍ୟ। ଏମିତି ନୂଆ ନୂଆ ଭିଡ଼ିଓ ଏବଂ ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ୍ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।